ସାବିତ୍ରୀ ସତ୍ୟଭାମା ହେମଗିରିତନୟା ରୁନ୍ଧତି ଜମ୍ବୁକନ୍ୟା ଲୋପାମୁଦ୍ରା ସୁଭଦ୍ରା ରତିଧୃତିକମଳା ରେବତୀ ରୁକ୍ମିଣୀଶ୍ଚ ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣପୁତ୍ରୀ ସର୍ବେ ସୌଭାଗ୍ୟଦାତା ସକଳ ଗୁଣନିଧି କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ୍ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟ ମାନଙ୍କରେ ଯାହା ପଢ଼ିଥିଲେ, ଆଜି ଏକ ଅଲଗା କାର୍ଯ୍ୟକ୍ରମକୁ ଯିବା, ଯାହାକି ମୁଁ ଗୃହ ପ୍ରବେଶ ଯୋଗ ଗୋଟିଏ କରିଥିଲି। ଆଜି ଦେଖିବା ଗୃହାରମ୍ଭ ଦିବସ ନିର୍ଣ୍ଣୟ ପାର୍ଟ 312। ବନ୍ଧୁଗଣ ଦେଖନ୍ତୁ, ଗୋଟିଏ ଘର କରିକିରି ରହିବା ମଣିଷ ଜୀବନରେ ବୋଧହୁଏ ସବୁଠାରୁ ଗୋଟେ ବଡ଼ ଆବଶ୍ୟକତା, ବଡ଼ ଚିନ୍ତା ମଧ୍ୟ। ଯିଏ ଘର ଖଣ୍ଡିଏ ତାଙ୍କର ତିଆରି କରିଦେଇଛନ୍ତି, ସେ ଭାବୁଛନ୍ତି ମୁଁ ଜୀବନରେ କିଛି ଗୋଟିଏ କରିପାରିଲି ବୋଲି। ଆଉ ଯେଉଁମାନେ ଘରଟିଏ କରିନାହାନ୍ତି, ସେମାନେ ବହୁତ ଦୁଶ୍ଚିନ୍ତାରେ ଅଛନ୍ତି ଯେ କେବେ ତାଙ୍କର ସେ ଘରଟିଏ ହେବ। ତେଣୁ ଘରଟି ଯେତେବେଳେ ଆପଣ ରେଡ଼ି ହେଲେ, ସବୁ ଜିନିଷ ଘର ଆରମ୍ଭ କରିବେ। ତେଣୁ ବନ୍ଧୁଗଣ, ଏଡ଼େ ବଡ଼ ଜିନିଷଟିକୁ ଆପଣ ଯେତେବେଳେ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତେଣୁ ସେଇଭଳିଆ ଶୁଭ ଦିନମାନଙ୍କରେ ଯଦି ଆପଣ ଆରମ୍ଭ କରିବେ, ତାହେଲେ ଆପଣଙ୍କ ଘରଟି ନିର୍ବିଘ୍ନରେ ସରିଯିବ ଆଉ ଆପଣ ସେ ଘରେ ବସବାସ କରିପାରିବେ। ଆପଣମାନେ ଲକ୍ଷ୍ୟ କରିଥିବେ, କେତେ ଘର ତିଆରି ହେଉଛି, ହେଲେ ସେ ଘର ଅଧାରେ ସେମିତି ରହିଛି ଆଉ ଆଗକୁ ଯାଇପାରୁନାହିଁ। ଆଉ କେତେ ଘର ତିଆରି ହେଇଥିଲେ ମଧ୍ୟ ଅଳ୍ପ ଦିନେ ଭୁଷୁଡ଼ି ପଡ଼ୁଛି ସେ ଘର, କି ସେ ଘରେ ରହିଲେ ରୋଗ, ଋଣ, କଷ୍ଟ ସବୁ ପ୍ରକାରର ଦେଖାଯାଉଛି। ତେଣୁ ଆମେ ଦେଖିବା କେଉଁ କେଉଁ ଦିନରେ ବା ନକ୍ଷତ୍ରରେ ବା ତିଥିରେ ଆମେ ଘର କଲେ ଆମକୁ ଠିକ୍ ରହିବ, ଆମେ ସେ ବିଷୟରେ ଆଲୋଚନା ବର୍ତ୍ତମାନ କରିବା। ବନ୍ଧୁଗଣ ଦେଖନ୍ତୁ, ପ୍ରଥମ କଥାଟି ହେଉଛି ଆମର ମାସକ ଦୁଇଟି ପକ୍ଷ, ଗୋଟେ ଶୁକ୍ଳ ପକ୍ଷ ଆଉ ଗୋଟେ କୃଷ୍ଣ ପକ୍ଷ। ତେଣୁ ଆପଣ ଯେତେବେଳେ ଘରଟି ଆରମ୍ଭ କରିବେ, ଏଇଟା ଗୃହ ପ୍ରବେଶ କଥା କୁହାହେଉନି ବନ୍ଧୁଗଣ, ଘରଟି ଆରମ୍ଭ କରିବେ କେଉଁ ପକ୍ଷରେ କରିବେ? ଶୁକ୍ଳ ପକ୍ଷରେ ହିଁ କରିବେ। ପ୍ରଥମେ ଶୁକ୍ଳ ପକ୍ଷ, ଏଇ ପକ୍ଷରେ ଯଦି ଗୃହଟି ଆରମ୍ଭ କରିବେ, ତାହେଲେ ଆପଣମାନଙ୍କ ପାଇଁ ଠିକ୍ ରହିବ। ତାପରେ ଦେଖିବା କେଉଁ କେଉଁ ବାରରେ ଯଦି ଆମେ ଘର ତିଆରି କରିବା, କାହିଁକିନା ସପ୍ତାହକ 7 ବାର, ଆମକୁ ଯେଉଁ ଦିନ ହେଲେ ଗୋଟେ ବାରରେ ଆରମ୍ଭ କରିବାକୁ ପଡ଼ିବ। ତେଣୁ ସେଇ ବାରଟା କ'ଣ ହେବା ଦରକାର ନା, ବାରଟି ବୁଧବାର, ଗୁରୁବାର ଆଉ ଶୁକ୍ରବାର, ଏଇ ତିନୋଟି ବାର ଭିତରୁ ଯେଉଁ ବାରଟିଏ ହେଇଥିବା ଆବଶ୍ୟକ। ତାପରେ ଅଶୁଭ ବାର, ଇଏ ତିନୋଟି ଗଲା ଭଲ ଶୁଭ ବାର। ଅଶୁଭ ବାର କେଉଁ କେଉଁଟା? ରବିବାର, ସୋମବାର, ମଙ୍ଗଳବାର, ଶନିବାର। ରବିବାର ଯଦି ଆପଣ ଘରଟି ଆରମ୍ଭ କରିବେ, ତାହେଲେ ଅଗ୍ନି ଭୟ ସେଥିରେ ଦେଖାଦେବ। ଯଦି ସୋମବାର ଆରମ୍ଭ କରିବେ, ଝଗଡ଼ାଝାଟି ହେବେ ସେ ଘରେ। ଯେତେ ଆପଣ ଟଙ୍କା ରୋଜଗାର କଲେ ମଧ୍ୟ ଟଙ୍କାଟି ଆପଣ ରଖିପାରିବେ ନାହିଁ, ସବୁ ପଇସା ଖର୍ଚ୍ଚ ହେଇଯିବ, ଆପଣ ଦରିଦ୍ର ହେଇଯିବେ। ଆଉ ମଙ୍ଗଳବାର ଯଦି ଆରମ୍ଭ କରିଛନ୍ତି, ସେ ଘର ଭାଙ୍ଗିଯିବାର ବହୁତ ଚାନ୍ସ ଅଛି। ଘର ଭାଙ୍ଗିବାଟା ଦୁଇ ପ୍ରକାର ବନ୍ଧୁଗଣ ଦେଖନ୍ତୁ। ଗୋଟିଏ ଘର ହେଉଛି ଆମେ ଯେଉଁ ଇଟା ବାଲି ପଥରରେ ଯେଉଁ ଘର କରିଛେ, ସେ ଘର ଗୋଟିଏ। ଆଉ ଗୋଟିଏ ଘର ହେଉଛି ସେ ଘରେ ରହୁଥିବା ସଦସ୍ୟମାନେ, ସେମାନେ ମଧ୍ୟ ମାଡ଼ଗୋଳ ହେବେ, ଭଲରେ ରହିପାରିବେ ନାହିଁ। ଆଉ ଶନିବାର ଯଦି ଆପଣ ଆରମ୍ଭ କରିଛନ୍ତି, ତାହେଲେ ଆପଣଙ୍କୁ ରାଜଭୟ ଭୋଗିବାକୁ ପଡ଼ିବ। କେସ୍ କଚେରୀ, କୋର୍ଟ କଚେରୀ ମାମଲାରେ ଆପଣ ଛନ୍ଦି ହେବେ। ତେଣୁ ଆପଣ ମୁଖ୍ୟତଃ ତିନୋଟି ଯେଉଁ ଶୁଭବାର କହିଲି, ବୁଧବାର, ଗୁରୁବାର ଆଉ ଶୁକ୍ରବାର, ଆପଣ ଏଇ ଦିନମାନଙ୍କରେ ଘରଟି ଆରମ୍ଭ କରିପାରିବେ। ଆଚ୍ଛା, ତାପରେ ତିଥି ଦେଖିବା। ପାଞ୍ଚଟି ତିଥି ମୁଁ ଲେଖିଛି ଦେଖନ୍ତୁ ବନ୍ଧୁଗଣ, ଦ୍ୱିତୀୟା, ତୃତୀୟା, ସପ୍ତମୀ, ଅଷ୍ଟମୀ ଆଉ ତ୍ରୟୋଦଶୀ। ଏଇ ପାଞ୍ଚଟି ତିଥିରେ ଆପଣ ଜାଣିବେ ଯେ ଗୃହାରମ୍ଭ କରିବା ପାଇଁ ଏଗୁଡ଼ିକ ହେଲା ଶୁଭ ତିଥି, ଆପଣ ଏଥିରେ ଘରଟି ଆରମ୍ଭ କରିପାରିବେ। ତା ବାଦରେ ଅଶୁଭ ତିଥି ଯେତିକି ରହିଗଲା, ଅଶୁଭ ତିଥି କିଏ କିଏ? ପ୍ରତିପଦା ମାନେ ପ୍ରଥମ ତିଥିଟି ପ୍ରତିପଦା। ଯଦି ପ୍ରତିପଦାରେ ଆରମ୍ଭ କରିଛନ୍ତି ତାହେଲେ କ'ଣ ହେବ? ଆପଣ ଦୁଃଖ ଭୋଗିବେ, ସେ ଘରେ ଆପଣ ସୁଖ ପାଇବେ ନାହିଁ। ଆଉ ପଞ୍ଚମୀ ତିଥିରେ ଯଦି ଆରମ୍ଭ କରିଛନ୍ତି, ଆପଣଙ୍କର ମନ ଦୁଃଖ ବିଭିନ୍ନ କାରଣରୁ ସବୁବେଳେ ରହିବ, ପରେଶାନ ରହିବେ ସବୁବେଳେ। ଆଉ ଯଦି ଷଷ୍ଠୀ ତିଥିରେ ଆରମ୍ଭ କରିଛନ୍ତି, ଆପଣ ଯେତେ ରୋଜଗାର କଲେ ମଧ୍ୟ ସେ ଘରେ ଧନ ବୃଦ୍ଧି ହେବ ନାହିଁ, ଧନ କ୍ଷୟ ହେଇଯିବ ସବୁ। ଦଶମୀ ତିଥିରେ ଆପଣ ଆରମ୍ଭ କରିଛନ୍ତି, ଚୋର ଭୟ ସବୁବେଳେ ଲାଗି ରହିବ, ଚୋର ଖଣ୍ଟ ବଦମାସ ସବୁବେଳେ ଆପଣଙ୍କୁ ହଇରାଣ ଟିକେ କରିବେ। ଆଉ ଯଦି ଏକାଦଶ ତିଥିରେ ଆପଣ ଆରମ୍ଭ କରିଦେଇଛନ୍ତି, ତାହେଲେ କ'ଣ ହେବ? ରାଜଭୟ, କୋର୍ଟ କଚେରୀ ଭଲ ମନ୍ଦ ଆପଣ ବୁଲିବେ। ଆଉ ଯଦି ଚତୁର୍ଥ, ନବମ ଆଉ ଚତୁର୍ଦ୍ଦଶ ଏଇ ତିଥିରେ ଆପଣ ଘର ଆରମ୍ଭ କରିଛନ୍ତି, ଆପଣଙ୍କର କାର୍ଯ୍ୟନାଶ ହେଇଯିବ। ଆପଣ ଯେକୌଣସି କାମଟିଏ କରିବା ପାଇଁ ଚାହୁଁଥିବେ, ସେ କାର୍ଯ୍ୟଟି ସକ୍ସେସ୍ ହେବ ନାହିଁ। ଆଉ ଯଦି ପୂର୍ଣ୍ଣିମାରେ ଆପଣ ଆରମ୍ଭ କରୁଛନ୍ତି, ପତ୍ନୀ ନାଶ। ଆଉ ଅମାବାସ୍ୟାରେ ଯଦି ଆରମ୍ଭ କରୁଛନ୍ତି, ସ୍ଥାନ ନାଶ। ଆପଣ ଘରଟି ତିଆରି କରିବେ, କିଛି ଦିନ ରହିବେ, ତାପରେ ସେଠୁ ପଳେଇବେ। ଆଚ୍ଛା, ତାପରେ ଦେଖନ୍ତୁ ଆମେ ନକ୍ଷତ୍ର କଥା ଆଲୋଚନା କରିବା। କେଉଁ କେଉଁ ନକ୍ଷତ୍ରରେ କଲେ ଶୁଭ? 4, 5, 7, 8, 10, 11, 13, 14, 18, 21, 22, 23, 26, 27। ତା ମାନେ ହେଉଛି 4 ନମ୍ବର ନକ୍ଷତ୍ରଟି ହେଉଛି ରୋହିଣୀ, 5 ନମ୍ବର ମୃଗଶିରା, 7 ନମ୍ବର ପୁନର୍ବସୁ, 8 ନମ୍ବର ପୁଷ୍ୟା, 10 ନମ୍ବର ମଘା, 11 ନମ୍ବର ପୂର୍ବା ଫାଲ୍ଗୁନୀ, 13 ନମ୍ବର ହସ୍ତା, 14 ନମ୍ବର ଚିତ୍ରା, 18 ନମ୍ବର ଜ୍ୟେଷ୍ଠା, 21 ନମ୍ବର ଉତ୍ତରାଷାଢ଼ା, 22 ନମ୍ବର ହେଉଛି ଶ୍ରବଣା, 23 ହେଉଛି ଧନିଷ୍ଠା, ଆଉ 26 ଉତ୍ତର ଭାଦ୍ରପଦ, 27 ହେଲା ରେବତୀ। ଆଉ ଯଦି ନିହାତି ଜରୁରୀ ଅଛି, 1, 12, 19, 25। 1 ମାନେ ଅଶ୍ୱିନୀ ନକ୍ଷତ୍ର, 12 ମାନେ ଆମର ଉତ୍ତରା ଫାଲ୍ଗୁନୀ, 19 ହେଉଛି ମୂଳା, 25 ହେଉଛି ପୂର୍ବ ଭାଦ୍ରପଦ। ଏ ନକ୍ଷତ୍ରଟା ମଧ୍ୟ କରିପାରିବେ। ଏତଦ୍ ଭିନ୍ନ ଆଉ ଯେତିକି ନକ୍ଷତ୍ର ରହିଲା ସେଥିରେ କରିପାରିବେ ନାହିଁ। ଏବେ ଦେଖିବା ଯେ ମାସଟି ଆପଣ କେଉଁ ମାସରେ ଘର କଲେ ଆପଣଙ୍କ ପାଇଁ ଠିକ୍ ରହିବ। ବନ୍ଧୁଗଣ ଦେଖନ୍ତୁ, ବୈଶାଖ ମାସ। ବୈଶାଖ ମାସରେ ଯଦି ଆରମ୍ଭ କରିଥିବେ, ଆପଣଙ୍କର ଧନ ବୃଦ୍ଧି ନିଶ୍ଚିତ ଭାବରେ ହେବ। ସେ ଘରେ ରହିଲେ ଆପଣ ବହୁତ ଧନଧାନ୍ୟ ଭୋଗ କରିପାରିବେ। ଜ୍ୟେଷ୍ଠ ମାସରେ ଯଦି ଆରମ୍ଭ କରିଛନ୍ତି, ମୃତ୍ୟୁବତ ପୀଡ଼ା ପାଇବେ, ତେଣୁ ଜ୍ୟେଷ୍ଠ ମାସରେ ଆରମ୍ଭ କରିବେ ନାହିଁ। ଆଷାଢ଼ରେ କଲେ, ଆଷାଢ଼ରେ ଯଦି କରିବେ ଧନ ସମ୍ପଦା ବୃଦ୍ଧି ହେବ। ଶ୍ରାବଣରେ କଲେ ଭୂମି ଲାଭ ଠିକ୍ ଅଛି। ଭାଦ୍ରବରେ ଯଦି କରିବେ, ବହୁବିଧ ହାନି, ବହୁତ ପ୍ରକାରର କ୍ଷୟକ୍ଷତି ସହିବେ ଆପଣ ସବୁ କ୍ଷେତ୍ରରେ। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଆପଣଙ୍କର ଆର୍ଥିକ ସ୍ଥିତି ଦୋହଲିଯିବ। ଆଶ୍ୱିନରେ ଯଦି କରିବେ, ସ୍ତ୍ରୀ ପୀଡ଼ା। ସେ ଘରେ ଯେଉଁ ସ୍ତ୍ରୀ ଲୋକ ରହିବେ, ଅର୍ଥାତ୍ ଆପଣଙ୍କର ଧର୍ମପତ୍ନୀ ହୁଅନ୍ତୁ, ମାତା ହୁଅନ୍ତୁ, ସେମାନେ କ'ଣ କଷ୍ଟ ପାଇବେ, ସବୁବେଳେ ରୋଗରେ ପଡ଼ିବେ। କାର୍ତ୍ତିକ ମାସରେ ଯଦି ଆରମ୍ଭ କରିବେ, ଧନଧାନ୍ୟ ବୃଦ୍ଧି ବହୁତ ବଢ଼ିଆ। ମାର୍ଗଶିରରେ ଆରମ୍ଭ କରିବେ, ଆପଣଙ୍କର ଧନ ଲାଭ ହେବ, ଠିକ୍ ଅଛି। ପୌଷ ମାସରେ କରିବେ, ଚୋର ଭୟ। ମାଘ ମାସରେ କରିବେ, ପୁତ୍ର ଲାଭ। ପୁତ୍ର ଲାଭ ଅର୍ଥ ହେଉଛି ସେ ଘରେ ଆପଣ ସନ୍ତାନ ଲାଭ କରିପାରିବେ ଆଉ ସବୁଠାରୁ ଧନ ସମ୍ପଦା ମଧ୍ୟ ପାଇପାରିବେ। ଫାଲ୍ଗୁନ ମାସରେ ଆରମ୍ଭ କରିବେ, ସର୍ବସମ୍ପଦ। ଚୈତ୍ର ମାସରେ ଦୁଃଖ କଷ୍ଟ। ତେଣୁ ଦେଖନ୍ତୁ ବନ୍ଧୁଗଣ, 1, 2, 3, 4, 5, 6, 7, ଏ 7ଟି ମାସରେ ଆପଣ ଆରମ୍ଭ କରିପାରିବେ, ବାକି 5ଟି ମାସରେ ଆପଣ ଆରମ୍ଭ କରିବେ ନାହିଁ। ତେଣୁ ବନ୍ଧୁଗଣ ମନେ ରଖନ୍ତୁ, ଯଦି ଆପଣ ଘରଟିଏ କରିବା ପାଇଁ ଠିକ୍ କରିଛନ୍ତି, ତାହେଲେ ଉପଯୁକ୍ତ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇକରି ଆପଣ ଘର କରନ୍ତୁ। ଆପଣ ନିଜେ ବି ଦେଖିପାରିବେ, କିନ୍ତୁ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇ ଯଦି କରିବେ ଆପଣଙ୍କ ପାଇଁ ଠିକ୍ ରହିବ। ଆପଣ ପ୍ରଥମେ କ'ଣ କରିବେ? ଆଗ ଶୁକ୍ଳ ପକ୍ଷ ମନେ ରଖିଥିବେ, ଆଉ ବାର 3ଟି, ବୁଧ ଗୁରୁ ଶୁକ୍ର 3ଟି ହେଲା 12। ଶୁଭ ତିଥି ହେଲା ଦ୍ୱିତୀୟା, ତୃତୀୟା, ସପ୍ତମୀ, ଅଷ୍ଟମୀ, ତ୍ରୟୋଦଶୀ। ଆଉ ନକ୍ଷତ୍ର ଗୁଡ଼ିକ ଏଠି ଲେଖିଦେଇଛି, ମାସ ଗୁଡ଼ିକ ଏଠି ଲେଖିଦେଇଛି। ତାହେଲେ ବନ୍ଧୁଗଣ ଆପଣମାନେ ମନେ ରଖନ୍ତୁ, ଯଦି ଏଇଭଳିଆ ଆପଣ ଦେଖିପାରିବେ, ଆଉ ଯଦି ଆପଣ ନ ଦେଖିପାରୁଛନ୍ତି, ଜାଣି ନ ପାରୁଛନ୍ତି, ତାହେଲେ ଜ୍ୟୋତିର୍ବିଦଙ୍କର ପରାମର୍ଶ କରିବେ। ସେ ଆପଣଙ୍କୁ ଯେଉଁ ହିସାବରେ ପରାମର୍ଶ ଦେବେ, ଆପଣ ସେଇ ହିସାବରେ ଘରଟି ଆରମ୍ଭ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।